ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ମହାମାରୀ କରୋନା ଭାଇରସ ଚାଇନାର ୱୁହାନ ଲ୍ୟାବ୍ରୁ ତିଆରି ହୋଇଛି। ଏହା କେବେ ବି ପ୍ରାକୃତିକ ନୁହେଁ, କାରଣ ଏ ଚାଇନାର ୱୁହାନ ସ୍ଥିତ ଲ୍ୟାବ୍ରେ ବୈଜ୍ଞାନିକମାନେ ଏହି ଭାଇରସକୁ ତିଆରି କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି କଥା ଚାଇନା ମାନିବାକୁ ନାରାଜ, କାହିଁକିନା ସେ କହୁଛି ନାଇଁ ମୁଁ ଏହାକୁ ତିଆରି କରିନାହିଁ, ଏଇଟା ବାଦୁଡ଼ି ଦ୍ୱାରା ହିଁ ବ୍ୟାପିଛି। ତାହାର ବାଦୁଡ଼ି ଦ୍ୱାରା ବ୍ୟାପିଛିର କହିବାର ମାନେ, ଯେତେବେଳେ ସିଏ ତିଆରି କରିଥିଲା ତା ହାତରୁ ସବୁକିଛି ସ୍ଥିତି ହାତରୁ ଖସିଯାଇଥିଲା, ସେତେବେଳେ ସେ ବାଦୁଡ଼ି ଉପରକୁ କଥା ଦୋହରାଇ ଦେଇଥିଲା ଯେ ବାଦୁଡ଼ି ଦ୍ୱାରା ହିଁ ଏଇଟା ତିଆରି ହୋଇଛି ବା ଯେଉଁ କରୋନା ଭାଇରସ ତିଆରି ହୋଇଛି। କିନ୍ତୁ ଚାଇନା ବୈଜ୍ଞାନିକମାନେ ଗେନ୍ ଅଫ୍ ଫଙ୍କସନ୍ ନାମକ ଏକ ପ୍ରୋଜେକ୍ଟରେ କାମ କରୁଥିଲା ବେଳେ ଏହି ଭାଇରସ ହିଁ ଲିକ୍ ହୋଇଥିଲା। ବ୍ରିଟିଶ ପ୍ରଫେସର ଓ ନରୱେ ବୈଜ୍ଞାନିକ ଗବେଷଣା କରି ଏହି ତଥ୍ୟ ବର୍ତ୍ତମାନ ଦେଇଛନ୍ତି। ବର୍ତ୍ତମାନ ଯେଉଁ କରୋନା ଭାଇରସ ଉପରେ ଗବେଷଣା କରି ଆହୁରି ସାଂଘାତିକ କରିଛନ୍ତି ବୈଜ୍ଞାନିକମାନେ, ଏହାକୁ ଆହୁରି ସାଂଘାତିକ କରିଦେଇଛନ୍ତି। ଗବେଷଣା ବେଳେ COVID-19 ସାମ୍ପଲରେ ଏକ ପ୍ରକାର ଫିଙ୍ଗର ପ୍ରିଣ୍ଟ ମିଳିଥିଲା, କିନ୍ତୁ ଚାଇନା ଲ୍ୟାବ୍ରେ ଏହି ହିଁ ଭାଇରସ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଇଥିବା ଏଥିରୁ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଗେନ୍ ଅଫ୍ ଫଙ୍କସନ୍ ପ୍ରୋଜେକ୍ଟର ଆମେରିକାର ଯେଉଁ ପୂର୍ବତନ ରାଷ୍ଟ୍ରପତି ବେଆନିଆକୁ ଘୋଷଣା କରିଥିଲେ, ଏହି ଗବେଷଣା ଦ୍ୱାରା ଅତି ସାଂଘାତିକ ଭାଇରସ ସହ ଖେଳ ଖେଳିବା ସହ ସମାନ ବୋଲି ଆମେରିକା ଅନୁଭବ କରିଥିଲା। ଏହା ସତ୍ତ୍ୱେ ଚୀନର ଗବେଷଣା ମଧ୍ୟ ଜାରି ରହିଥିଲା। ଆହୁରି ଗୋଟେ କଥା ବର୍ତ୍ତମାନ ଜଣା ଉଠିଛି ଆମେରିକା ଉପରକୁ, ଯେ ଆମେରିକା କାହିଁକି ପଇସା ଦେଇଥିଲା, ମାନେ ଫଣ୍ଡ ଦେଇଥିଲା ଯେ ଯେଉଁ ଆମର ରହିଛି ୱୁହାନ ଲ୍ୟାବ୍ ଚାଇନାରେ। ତ ଆମେରିକାର କହିବା କଥା, ମୁଁ ୱୁହାନ ଲ୍ୟାବ୍କୁ ଫଣ୍ଡ ଦେଇଥିଲି ସତ, କିନ୍ତୁ ମୁଁ କେବେ ବି କରୋନା ଭାଇରସକୁ ତାକୁ ଆହୁରି ଆଗକୁ ନେଇଯିବା, କରୋନା ଭାଇରସ ତିଆରି ହେବା ପାଇଁ ମୁଁ ପଇସା ଦେଇନଥିଲି। ଯେଉଁ ରାଜନୈତିକ କଥା ଆହୁରି ଉଠୁଛି ଆମେରିକା ଉପରେ, ରାଜନୈତିକ ପାଇଁ ମେ ବି ସପୋର୍ଟ କରିଥାଇ ପାରନ୍ତି ଆମେରିକା ଚାଇନାକୁ, କିନ୍ତୁ ଟୋଟାଲି ଆମେରିକା ଟୋଟାଲି ମନା କରୁଛି, ମୁଁ ଚାଇନା ସହିତ କେବେ ବି ନାହିଁ, ମୁଁ ୱୁହାନ ଲ୍ୟାବ୍କୁ ପଇସା ଦେଇଥିଲି ସତ, କିନ୍ତୁ କରୋନା ଭାଇରସ ପାଇଁ କେବେ ବି ମୁଁ ପଇସା ଦେଇନଥିଲି। ଅଲଗା ତାର କ'ଣ ପ୍ରୋଜେକ୍ଟ ପାଇଁ ହିଁ ସେ ପଇସା ଦେଇଛି, କିନ୍ତୁ କେବେ ବି ସେ ମାନେ ଯେଉଁ କରୋନା ଭାଇରସ ଏତେ ବଡ଼ ଭାଇରସକୁ ପାଇଁ ସେ କେବେ ବି ତାକୁ ଡେଭଲପ୍ କରିବା ପାଇଁ ପଇସା ଦେଇନାହିଁ। ମେ ବି ସମସ୍ତେ ଯେଉଁ ବର୍ତ୍ତମାନ କଥା ଉଠିଛି କୌଣସି ରାଜନୈତିକ ଲିକ୍ ରହିଛି ଦୁଇ ଦେଶ ଭିତରେ, ସେଥିପାଇଁ ମେ ବି ଆମେରିକା ସପୋର୍ଟ କରିଥାଇପାରେ, କିନ୍ତୁ ଟୋଟାଲି ବର୍ତ୍ତମାନ ଯେଉଁ ଆମେରିକା ମନା କରିଦେଇଛି, କହିଛି ମୁଁ ଚାଇନା ଉପରେ ଟୋଟାଲି ଗବେଷଣା କରିବା ପାଇଁ ଚାହେଁ, କାରଣ ଚାଇନା ଲ୍ୟାବ୍ରୁ ହିଁ ତିଆରି ହୋଇଛି। ଟୋଟାଲି ବର୍ତ୍ତମାନ ଆମେରିକା ଟୋଟାଲି ଚାଇନାକୁ ଯେ ଦୋଷ ଦେଉଛି ଯେ ଚାଇନା ପାଇଁ ହିଁ ବର୍ତ୍ତମାନ ପୁରା ଦେଶ ପୁରା ବିଶ୍ୱ ବର୍ତ୍ତମାନ ଏହି ଭୋଗ କରୁଛି, ସେପଟେ ଚାଇନା କହୁଛି ମୋତେ ଟୋଟାଲି କୁହ ନାହିଁ ଯେ ଚାଇନା ଭାଇରସ ବୋଲି। ନିଶ୍ଚିତ ଭାବରେ ବର୍ତ୍ତମାନ ଚାଇନାକୁ ସମସ୍ତେ ଦୋଷ ଦେଇଛନ୍ତି, କାରଣ ଚାଇନାର ୱୁହାନ ଲ୍ୟାବ୍ରୁ ହିଁ ତିଆରି ହୋଇଛି, ମନୁଷ୍ୟକୃତ ବୋଲି ସବୁ କୁହାଯାଉଛି ଯେ ଏଇଟା ମନୁଷ୍ୟକୃତ, କେବେ ବି ଏଇଟା ବାଦୁଡ଼ିରୁ ଆସିନାହିଁ, ଏଇଟା ମଣିଷ ହିଁ ତିଆରି କରିଛି। ନିଶ୍ଚିତ ଭାବରେ ଯଦି ଏଇଟା ସତ ହୋଇଥାଏ ତାହେଲେ ବହୁତ ବଡ଼ କଥା, ଚାଇନାକୁ କୌଣସି ଦେଶ ବି ଛାଡ଼ିବ ନାହିଁ, କାରଣ ଚାଇନା ଯଦି ଜାଣିଶୁଣିକି ଏଇଟା ତିଆରି କରିଛି, ଯଦି ଥରେ ୱାନ୍ସ ପ୍ରମାଣିତ ହୋଇଯାଏ ଚାଇନାର ବୈଜ୍ଞାନିକମାନେ ବା ଚାଇନାର ଗବେଷକମାନେ ଏହାକୁ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଚାଇନା ଉପରେ ବହୁତ ଭାରି ପଡ଼ିପାରେ। ତ ଆପଣଙ୍କ ମତରେ କ'ଣ ରହିଛି, ଯଦି ଏଇଟା ପ୍ରମାଣ ହୁଏ ସତ ନାହିଁ, ଏଇଟା ବାଦୁଡ଼ି ଦ୍ୱାରା ନୁହେଁ ମଣିଷ ଦ୍ୱାରା ପ୍ରମାଣିତ ହୋଇଛି, ତ ଆପଣ କ'ଣ କହିବା ପାଇଁ ଚାହାନ୍ତି ଚାଇନାକୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।